ନାଇଁ ଶୁଣନ୍ତୁ, ବେପାରୀମାନଙ୍କ ମନମାନି ବୋଲି ଆପଣ ତାଙ୍କୁ କହିପାରିବେନି। ବେପାରୀମାନଙ୍କର ମନମାନି, ବେପାରୀ ଯଦି ଗୋଦାମରେ ହିଁ ଯାଇ, ଗୋଟେ ଟିଭିରେ ଦେଖୁଥିଲି ଜଣେ ସପ୍ଲାଇ ଯୋଗାଣ କର୍ମଚାରୀ ଯାଇଛନ୍ତି ଗୋଦାମରେ ଆଳୁ ନାହିଁ। ସ୍ୱାଭାବିକ ଭାବରେ ଆପଣ ନିଶ୍ଚିତ ଭାବରେ ଗୋଟେ ଆଳୁର ସଙ୍କଟ ଦେଖାଦେଇଛି, ଆଳୁର ଅଭାବ ପରିଲକ୍ଷିତ ହୋଇଛି। ବେପାରୀମାନେ ମନମାନି କରନ୍ତି, କେତେବେଳେ ଟିକିଏ ଦେଖିକରି ସେମାନେ ଟିକିଏ କେଳେଙ୍କାରି କରିଦିଅନ୍ତି, ବେପାରୀମାନେ କରନ୍ତି। କିନ୍ତୁ ଏଇ ଯେଉଁ ଧରାବନ୍ଧା ସମୟରେ ଆଳୁର ଯେଉଁ ସପ୍ଲାଇ ଡିମାଣ୍ଡ ଭିତରେ ଯେଉଁ ଗ୍ୟାପ୍ ବହୁତ ରହିଯାଇଛି, ତେଣୁ ସେ ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ଏନ୍ଫୋର୍ସମେଣ୍ଟ ଜୋରଦାର ଚାଲିଛି। ଏ ସମୟରେ ଏମିତି କରିପାରିବେନି, କାରଣ ଷ୍ଟକ୍ କେତେ ଆସୁଛି କେତେ ନ ଆସୁଛି ସରକାରଙ୍କ ପାଖରେ ଖବର ଅଛି, ବୁଝିପାରୁଛନ୍ତି ତ। ତେଣୁ ଆଳୁ ଦର ଉପରେ ଏବେ ଦେଖିବେ, ପରଦିନ ମୁଁ ନେଇଥିଲି 45 ଟଙ୍କାରେ, କାଲି ନେଲି 55 ଟଙ୍କାରେ 2 କେଜି। ହଁ, ସେ 50-60 ଟଙ୍କା କହୁଥିଲେ, 55ରେ ମୋତେ 2 କେଜି ଦେଲେ। ହଁ, ତେଣୁ ଏଇ ଯେଉଁ ଦର ଭେରି କରୁଛି, କେତେବେଳେ ଦିନେ କହିଦେଉଛନ୍ତି ଆଜି କହିବେ, ତାପର ଦିନ ଦେଖିଲ 35 ହଉ, ତାପର ଦିନ ଦେଖିଲ, ତେଣୁ ଏଇଟା ହେଉଛି କ'ଣ, ସରକାର କେଉଁଠି ନା କେଉଁଠି ଏଇ ସମସ୍ୟାଟାକୁ, ଆଜି କହୁଛନ୍ତି ବେଙ୍ଗଲ ଆଳୁ ଆସିବ, କାଲି କହୁଛନ୍ତି UP ଆଳୁ ଆସିବ, UP ନ ଆସିଲେ ପଞ୍ଜାବରୁ ଆସିବ। ଆରେ ଭାଇ, UPରୁ ଆଣ କି ପଞ୍ଜାବରୁ ଆଣ କି ପେରୁରୁ ଆଣ କି ତୁମର ୱେଷ୍ଟବେଙ୍ଗଲରୁ ଆଣ, ଲୋକଙ୍କ ପାଖରେ ଟିକିଏ ଆଳୁ ଯୋଗାଅ। ଅଜବ ଯୁକ୍ତି ବି ସୋସିଆଲ ମିଡ଼ିଆରେ ଲୋକମାନେ, ଯିଏ ଆଳୁ ଆଳୁ ଦର ବଢ଼ିଛି ଆଳୁ ଖାଇବା ବନ୍ଦ କରିଦିଅ, ବାଇଗଣ ଦର ବଢ଼ିଛି ବାଇଗଣ ବି ଖାଇବା ବନ୍ଦ କରିଦେବ, କାଲି ଚାଉଳ ଦର ବଢ଼ିବ ଚାଉଳ ବି ଖାଇବା ବନ୍ଦ କରିଦେବା, ଏଇଟା ସମାଧାନ ନୁହେଁ। ସମାଧାନ ଗୋଟେ କରିବା ପାଇଁ ରାଜ୍ୟ ସରକାର, ଯଦିଓ ମମତା ବାନାର୍ଜୀ ମନା କ'ଣ ଆଲୋଚନା କରିଥିଲେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର ମମତା ବାନାର୍ଜୀଙ୍କ ସହିତ। ପ୍ରଥମେ ସେ ସ୍ପଷ୍ଟ କରିବା ଉଚିତ ଆଳୁ ପ୍ରସଙ୍ଗରେ ମମତା ବାନାର୍ଜୀ ସରକାର ସହିତ କେବେ କେଉଁ ସ୍ତରୀୟ ଆଲୋଚନା ହୋଇଥିଲା, ୟା ଭିତରେ ଆଉ କିଛି ଆଲୋଚନା କରିଛନ୍ତି କି। ମୁଖ୍ୟମନ୍ତ୍ରୀ ନିଜେ, ସେ ଉତ୍ତରପ୍ରଦେଶ ହଉ ବା ପଶ୍ଚିମବଙ୍ଗ ହଉ ବା ପଞ୍ଜାବ ହଉ, ସେ ମୁଖ୍ୟମନ୍ତ୍ରୀ ହଉ ଯୋଗାଣ ମନ୍ତ୍ରୀ ହଉ, ସେମାନେ ମନ୍ତ୍ରୀସ୍ତରୀୟ ଆଲୋଚନା କରିକି ସମସ୍ୟାର ଦୂରୀକରଣ ପାଇଁ ପଦକ୍ଷେପ ନେବେ କି, କେଉଁ କେଉଁ ଦିନ ସେ ଆଗରୁ ଆଲୋଚନା କରିଛନ୍ତି। ଇଏ କହୁଛନ୍ତି ଆମର ଅସ୍ମିତାର କଥା କହିକି ରହିଯାଉଛନ୍ତି, ସିଏ ଅସ୍ମିତା ନାଁ କହିକିରି ନିଜର କାନ୍ଧ ଖସେଇବା କଥା, ବୁଝିପାରୁଛନ୍ତି ତ। ତେଣୁ ପ୍ରଥମେ ସ୍ପଷ୍ଟ କରନ୍ତୁ କ'ଣ ଆଲୋଚନା ହୋଇଛି, ରାଜ୍ୟ ସରକାର ମମତା ବାନାର୍ଜୀଙ୍କୁ କେବେ କ'ଣ ଅନୁରୋଧ କରିଥିଲେ, କେଉଁ ଚିଠି ଦେଇଥିଲେ, ଆଉ ଆଗକୁ କ'ଣ ପଦକ୍ଷେପ ନେବେ, ସେଇଟା ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ।